ଧାନ ଫୁଲ ବିକ୍ରି କରିଦେଇଥିଲେ ଜମି ପଟାଟିଏ କିଣିବା ପାଇଁ ବା ଜମି ପଟା ଯେଉଁ ସରକାର ଦେଇଛନ୍ତି ଜମିଟିଏ ପାଇବା ପାଇଁ ଆଜ୍ଞା କ'ଣ ସତରେ କ'ଣ ଆପଣ ଆପଣଙ୍କ କାନ ଫୁଲ ବିକ୍ରି କରିଦେଲେ? ଆମେ ତ ସବୁ ଏମିତି ତ ହଇରାଣ ହେଉଛି, ପାଇବା ପାଇଁ ଆମର ଦେଉଛନ୍ତି ଟଙ୍କା, ଯିଏ ମାଗିଲା ତାକୁ ଦେଲି, ଆଉ କ'ଣ କରିବି? ଆମର ତ ଗରିବ ଲୋକ ଖାଟିଏ ଖାଉଛି, ଯଦି ଆଶା ଆମର ଥାଇ ଥାଇ ମିଳିବ ସେଇ ଆଶାରେ ଆମର ଦେଉନି, କିନ୍ତୁ ଆମ କେଉଁଠି ଥାଇ ଥାଇ ନାହିଁ, କିଛି ନାହିଁ, ଆମେ ତ ହଇରାଣ ହେଉଛୁ ଆଉ। ପାଇଛନ୍ତି ତାର କିଛି ମୂଲ୍ୟ ଅଛି ନା ନାହିଁ? ମୂଲ୍ୟ କିଛି ନାହିଁ, ଆମେ ତ ବ୍ୟାଙ୍କରେ ନେଇଗଲୁ ଯେ ଟଙ୍କା ଏଠି ବାନ୍ଧା ପକିଏ, ଜମି ପାଟଟା ବାନ୍ଧା ପକିଏ କିଛି ଟଙ୍କା ନେଇଯିବା, କିନ୍ତୁ କହୁଛନ୍ତି ବ୍ୟାଙ୍କ ବାଲା ଏଇଟା ଫସ୍ ପାଟଟା, ଏଇଟା ତୁମ ମୂଲ୍ୟ ନାହିଁ, କିଛି ନାହିଁ, ତୁମକୁ ଠକି ଦେବା ଯାଇଛି, ଏ ପାଟଟା ନେଇକିରି ଯାଆନ୍ତୁ ଜଲ୍ଦି, ଆଉ କ'ଣ କରିବା? ଯେଉଁ ପଟା ଦିଆଯାଇଛି ବା ଯେଉଁ ପେପର ଦିଆଯାଇଛି ସେଥିରେ କେଉଁଠି ଜମି ଆପଣଙ୍କୁ ଦିଆଯାଇଛି? ଆମକୁ ଲେଖାଯାଇଛି ଜୟଦେବ ବିହାର ଦେବ ବୋଲି ଲେଖାଯାଇଛି, କିଛି ମୂଲ୍ୟ ନାହିଁ, କିଛି ଆଗକୁ ଥାଇ ଥାଇ ଆମେ କିଛି ପାଇନୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।